ଜୟ ଜଗନ୍ନାଥ ସାଙ୍ଗମାନେ, welcome to Pihu lifestyle channel. Finally ଆମେ ଆଜି ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ବାହାରି ଯାଇଛୁ। ଆମେ ଯେଉଁଠି ରୁମ୍ ନେଇଛୁ ସେଇଟା ଜାଗାଟା ଏଇଟା। ତାପରେ ଏବେ ନେଇଛୁ ଆମେ ଯାଉଛୁ ଅଟୋରେ, କାହିଁକିନା ଆମକୁ ମେଟ୍ରୋର ଆମ ରୁମ୍ଠୁ ଟିକେ ଦୂର, ଯେହେତୁ ଆମେ ଫାଷ୍ଟ ଅଟୋରେ ଆସିଥିଲୁ। ଏବେ ଆସି ପହଞ୍ଚି ଯାଇଛୁ ମେଟ୍ରୋ ପାଖରେ, 3 ନମ୍ବର ଗେଟ୍ ଭିତରେ ଆମେ ଏଣ୍ଟ୍ରି। ଏଇଟା ହେଉଛି ମେଟ୍ରୋ ଭିତରକୁ ଏଣ୍ଟ୍ରି କରିବ। ସବୁ ଷ୍ଟେସନ୍ ମାନଙ୍କରେ ଯେମିତି ଚେକ୍ ହେଉଛି, ଏଠି ସେମିତି ଚେକ୍ କରୁଛନ୍ତି। ତାପରେ ଆମେ ଯିବା। ଏଇଟା ହେଲା ମେଟ୍ରୋ ଟିକେଟ୍, ପର୍ ପର୍ସନ୍ 32 ପଡ଼ୁଛି। ତ ତୁମେ କାର୍ଡ଼ ଚାହିଁଲେ ବନେଇ ପାରିବ। ଆମେ ଯେହେତୁ ଏମିତି ସଦାବେଳେ ଯିବା ଆସିବା କରୁନୁ, ସେଥିପାଇଁ ଆମେ କାର୍ଡ଼ ବନେଇନୁ। ଆମେ ଟିକେଟ୍ ଡାଇରେକ୍ଟ ଟିକେଟ୍ କରୁ, ଅନଲାଇନ୍ ଟିକେଟ୍ ବି କରିପାରିବେ ଆଉ ସେଠି ଅଫଲାଇନ୍ ବି ହେଉଛି। ତ ଟିକେଟ୍ ଦେଖିଲେ ଆପଣଙ୍କ ଭିତରକୁ ଏଣ୍ଟ୍ରି ହେବ, ନହେଲେ ନାହିଁ। ଏବେ ଆସି ପହଞ୍ଚି ଯାଇଛୁ ମେଟ୍ରୋ ପାଖରେ। ଏଇ ଯେଉଁ ଦେଖୁନାହାନ୍ତି, ଯେଉଁଟା ଆପଣ ଦେଖାଉଛି, ଏଇଟା ଦୁଇପଟ ଅପୋଜିଟ୍ରେ ହିଁ ଟ୍ରେନ୍ ଆସୁଛି। ତ ତୁମେ ଦେଖିକି ଜାଣିପାରିବ କେଉଁ ରୁଟ୍ରେ ଯିବେ, କେଉଁ ପଟେ ଗଲେ କେଉଁଠି ପହଞ୍ଚିବେ, ଟ୍ରେନ୍ଟା କେଉଁ ପଟ ସାଇଡ଼୍ରୁ ଆସୁଛି। ତ ତୁମେ ଜାଣିକି ଦେଖିକି ମେଟ୍ରୋରେ ଚଢ଼ିବ। ତ ଏମିତି ବୁଲାବୁଲି ଭିତରେ ଫାଇନାଲି ଆମ ମେଟ୍ରୋ ଆସିକି ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ ମେଟ୍ରୋଟା କେଉଁ ଟାଇପ୍ର, ଯେମିତି ନର୍ମାଲ୍ ଟ୍ରେନ୍ ସେଇ ଟାଇପ୍ର, କିନ୍ତୁ ଏଇଟାର ସବୁ ଡୋର୍ ପ୍ରାୟତଃ କାଚରେ ହିଁ ହେଇଛି। ଆଉ ଏଇଟା ବେଶୀ ଟାଇମ୍ ଠିଆ ହୁଏନି, 5ରୁ 6 ସେକେଣ୍ଡ ଠିଆ ହୁଏ, ବେଶୀ ଟାଇମ୍ ଠିଆ ହୁଏନି। ଆଉ ଯେଉଁମାନେ ବି ଜର୍ଣ୍ଣି କରୁଛନ୍ତି ମେଟ୍ରୋରେ, କେୟାରଫୁଲ୍ ଜର୍ଣ୍ଣି କରିବେ। ଯେତିକି ଭଲ ସେତିକି ବି ଖରାପ। ତ କେମିତି ତା'ର ଡୋର୍ ଖୋଲୁଛି ଦେଖନ୍ତୁ। ଫାଷ୍ଟ ତା'ର ଭିତର ଡୋର୍ ଖୋଲିବ, ମାନେ ଟ୍ରେନ୍ର ଡୋର୍ ଖୋଲିବ, ତାପରେ ବାହାର ଡୋର୍ ଖୋଲିବ। ଦେଖିଲେ ତ? ଆଉ ସେଇ 5-6 ସେକେଣ୍ଡ ଭିତରେ ହିଁ ଆପଣମାନଙ୍କୁ ଭିତରକୁ ଯିବାର ଅଛି। ଯେଉଁମାନେ ବାହାରକୁ ଆସିବାର ଅଛି, ବାହାରକୁ ଆସିବାର ଅଛି। ତ ଏମିତି ଥିଲା ମେଟ୍ରୋ ଭିତର, ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଆମେ ବସ। ଏଇଟା ଯେଉଁ ଦେଖୁଛନ୍ତି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍, ଏଇଟା ହେଉଛି ଷ୍ଟପେଜ୍, ମାନେ କେଉଁ ଷ୍ଟପେଜ୍ ପରେ କେଉଁ ଷ୍ଟପେଜ୍ ଆସୁଛି। ଗୋଟେ ଷ୍ଟପେଜ୍, ଯେଉଁ ଷ୍ଟପେଜ୍ରେ ଏବେ ଗାଡ଼ି ରହିବ, ସେଇ ଷ୍ଟପେଜ୍ରେ ହିଁ ଗ୍ରୀନ୍ ଆସିବ, ତାପରେ ରେଡ଼୍। ଭିତରେ ବି ଆନାଉନ୍ସ କରୁଛି ସେ, ମାନେ ସେ କହୁଛି କି ଏଇ ଷ୍ଟପେଜ୍ରେ ଆପଣ ଓହ୍ଲେଇବେ। ତ ସବୁ ଷ୍ଟପେଜ୍ ଗାଡ଼ି ରହୁଛି, ତୁମ ଖୁସି, ଯାହାର ଯେଉଁ ଷ୍ଟପେଜ୍ ରହିବାର ଅଛି ସେ ରହିବ। ଆମକୁ ଯେହେତୁ ଆଜି ଯିବାର ଥିଲା ଇଣ୍ଡିଆ ଗେଟ୍, ତ ଆମେମାନେ ଚାଲିଲୁ। ଏମିତି ଭିତରେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଏଇଟା ଯେଉଁ ଦେଖୁଛନ୍ତି ୟେଲୋ ବ୍ଲୁ, ଏଇଟା ବି ହେଲା ସିଗ୍ନାଲ୍। କେଉଁ ସିଗ୍ନାଲ୍ରେ ଆପଣମାନେ ଗଲେ କେଉଁଠି ପହଞ୍ଚି ପାରିବେ, ନହେଲେ ସେ ଭିତରେ ଖାଲି ବୁଲିବେ। ତାପରେ ଏଇଟା ହେଉଛି ମେଟ୍ରୋର ସବୁ ଖାଇବା, ବହୁତ ବଢ଼ିଆ ଲାଗେ ଖାଇବା ଆଉ ହାଇଜେନିକ୍ ବି ଥାଏ। ତାପରେ ଏବେ ଆମେ ଆସିଛୁ ବାହାରକୁ। ଆଜି ଯିବାର ଥିଲା ଆମେ ଫାଷ୍ଟ ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ ଭବନ। ଚାଲନ୍ତୁ ଯିବା। ଏଇଟା ରାଷ୍ଟ୍ରପତି ଭବନ ଆଉ ପାର୍ଲାମେଣ୍ଟ ଭବନ ଦେଖାଉଛି। ଆମେ ଆଜି ବ୍ୟାକ୍ ସାଇଡ଼୍ରେ ହିଁ ଆସିଛୁ, କାହିଁକିନା ଭିତରକୁ ଆଜି ଆଲାଉ ନଥିଲା। ମେ କିଛି ପ୍ରୋଗ୍ରାମ୍ ହେଉଛି ଭିତରେ, ସେଥିପାଇଁ କାହିଁ ଆମକୁ ଆଲାଉ ନଥିଲା। ଆଲାଉ କଲେ ନା ବ୍ୟାକ୍ ସାଇଡ଼୍ ପଟେ ଯାଇଥିଲୁ। ଆପଣ ଆମେ ଦେଖାଉଛି ପାର୍ଲାମେଣ୍ଟ ଭବନ। ଏଇଟା ହେଉଛି ପାର୍ଲାମେଣ୍ଟ ଭବନ। ରୁହନ୍ତୁ, ଜୁମ୍ କରୁଛି। ଦେଖନ୍ତୁ ପାର୍ଲାମେଣ୍ଟ ଭବନ। ମୁଁ ବାହାରୁ ବାହାରୁ ଭିଡ଼ିଓ ବନେଇଛି ଆଉ ବ୍ୟାକ୍ ସାଇଡ଼୍ରୁ, କିନ୍ତୁ ରାଷ୍ଟ୍ରପତି ଭବନ ଫ୍ରଣ୍ଟ ପଟେ ଯେହେତୁ ଥିଲି। ଏଇଟା ହେଲା ଆମର ରାଷ୍ଟ୍ରପତି ଭବନ। ବହୁତ ସୁନ୍ଦର ଲାଗୁଛି ବି, ଦେଖନ୍ତୁ। ତ ଏମିତି ବୁଲାବୁଲି ଭିତରେ ମୋତେ ଯିବାର ଥିଲା ଆଜି ଇଣ୍ଡିଆ ଗେଟ୍। ତ ଏଠି ମୁଁ କିଛି ଫଟୋ ବି ନେଇଥିଲି, କାହିଁକିନା ପୁଣି କେବେ ଆସିବି, କିଛି ଫଟୋ ନେଇଯିବି। ଆଉ ଯେବେ ବି ଯିବି ନା, ମୁଁ ନିହାତି ଭିଡ଼ିଓ ଆଣିବି। ଭିତରକୁ ଯେବେ ଏଣ୍ଟ୍ରି ହେଲା, ଭିଡ଼ିଓ ପକ୍କା ଆଣିବି। ଆଉ ଯେହେତୁ ବାର ବାର ଆମେ ଆସିଛୁ, ମୁଁ ଅଳ୍ପ ଅଳ୍ପ କିଛି ଫଟୋ ଭିଡ଼ିଓ ନେଇଯାଇଥିଲି। ଏବେ ଆମକୁ ଯିବାର ଥିଲା ଇଣ୍ଡିଆ ଗେଟ୍। ଫାଇନାଲ୍ ଆମେ ବାହାରିବୁ। ଆମକୁ ଇଣ୍ଡିଆ ଗେଟ୍ ଯିବା ଭିତରେ ଫାଷ୍ଟ ପଡ଼ିବ କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥ ଭାଇମାନେ କ'ଣ ଜାଣିଛନ୍ତି? ସେଠି ଆମର ଜାନୁଆରୀ 26 ଗଣତନ୍ତ୍ର ଦିବସ ଦିନ ପ୍ୟାରେଡ଼ ହୁଏ, ମାନେ ଇଣ୍ଡିଆ ଗେଟ୍ରୁ ହିଁ ଷ୍ଟାର୍ଟ ହୁଏ। ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଡିଆ ଗେଟ୍ଟା। ଦେଖନ୍ତୁ ଇଣ୍ଡିଆ ଗେଟ୍, ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ଗେଟ୍। ଏଇଠୁ ହିଁ ଷ୍ଟାର୍ଟ ହୁଏ, ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଇଠି ଷ୍ଟାର୍ଟ ହେଇକି ଆମର ରାଷ୍ଟ୍ରପତି ଭବନଠି ଏଣ୍ଡ ହୁଏ। ଆଉ ଏଇ ଯେଉଁ ମଝିରେ ଗୋଟେ ଗାର ଟାଇପ୍ର ପଡ଼ିଛି ହ୍ୱାଇଟ୍ର ନା, ସେଇଟା ହିଁ ହେଉଛି କର୍ତ୍ତବ୍ୟ ପଥ। ଯେହେତୁ ଖରା ପଡ଼ିଥିଲା, ମୁଁ ଆପଣମାନଙ୍କୁ ମାନେ ଝୁମ୍ କରିକି ଆଣିପାରିଲିନି, କ୍ୟାମେରା ଉପରେ ଖରା ପଡ଼ୁଛି। ଏଇ ଜାଗାଟା ହିଁ କର୍ତ୍ତବ୍ୟ। ଏବେ ଆମେ ଯିବା ଇଣ୍ଡିଆ ଗେଟ୍, ଚାଲନ୍ତୁ। ଭାଇ ଇଣ୍ଡିଆ ଗେଟ୍ ଯେହେତୁ ଆମ ସବୁ କ'ଣ ହେଲା ବି ଆପଣ ଦେଖାଉଛି ରୁହନ୍ତୁ। ସାଇଡ଼୍ରେ ଗଛ ଥିଲା, ଗଛ ଆଜିକାଲି ଏଠି ଲୋକମାନେ କହୁଛନ୍ତି ଗଛ କାଟିଲେ ଖରାପ, ଗଛ ନ କାଟିଲେ ବି ଖରାପ, ମାନେ କିଛି ନାହିଁ। ଏଇଟା ପବ୍ଲିକ୍ ପ୍ଲେସ୍ଟା, ଗାଡ଼ି ମଟର ସବୁ ଯାଉଛି, ବସ୍ ବାଇକ୍ କାର୍ ସବୁ ଯାଉଛି। ଅଚାନକ ନା ସେ ଗଛକୁ କିଏ ହାଣିଛନ୍ତି କ'ଣ କିଛି ବି ନାହିଁ, ଅଚାନକ ହିଁ ସେ ଗଛ ଉପରକୁ ଖସି ପଡ଼ିଲା ଡାଳ, ଆଉ ବହୁତ ବଡ଼ ଡାଳଟେ ବି। ଦେଖନ୍ତୁ ତଳେ କେହି ନାହାନ୍ତି, ନହେଲେ କ'ଣ ହେଇଥାନ୍ତା। ବାପରେ ବାପ, ମୁଁ ପଚାରୁଛି କେହି ଅଛନ୍ତି ତଳେ ନା ନାଇଁ, କେହି ନାହାନ୍ତି। ଭଗବାନଙ୍କ ଦୟାରୁ କାହା ଉପରେ ବି ପଡ଼ିନି। ଏମିତି ଦେଖିକି ଆସିଲା ପରେ ତାପରେ ଆମକୁ ଭୋକ ବହୁତ ଲାଗିଲାଣି, ମାନେ ରାଷ୍ଟ୍ରପତି ଭବନଠୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଚାଲିକି ଆସିବା ପାଇଁ ପଡ଼ିବ। ଭୋକ ବହୁତ କଲାଣି, ପାଞ୍ଚ କ'ଣ ଖାଇଦେବା। ଖାଇସାରିଲା ପରେ ଆମେମାନେ ଯିବା ବୁଲିବା ପାଇଁ ଇଣ୍ଡିଆ ଗେଟ୍। ଚାଲନ୍ତୁ। ଆଉ ଇଣ୍ଡିଆ ଗେଟ୍ ସାଇଡ଼୍ରେ ସବୁ ଏମିତି ହିଁ ଖାଇବା ପାଇଁ ମିଳେ, ଯେମିତି ଆଇସ୍କ୍ରିମ୍, ମୋମୋସ୍, ପାନିପୁରି। ଆଉ ପାନିପୁରି ସବୁ ସୁଜି ବାଲା ଯେଉଁ ଆସୁଛି ନା ପାନିପୁରି, ସେଇଟା 10 ଟଙ୍କାକୁ 3ଟା। କେତେ କ୍ୟୁଟ୍ କ୍ୟୁଟ୍ ଚଢ଼େଇ ହେଇଛନ୍ତି ଦେଖନ୍ତୁ। ଏମିତି ଭିତରେ ମୋ ହଜବେଣ୍ଡ କହିଥିଲେ କି ମୋମୋସ୍ ଖାଇବା। ମୋମୋସ୍ ପାଖକୁ ଆମେ ଗଲୁ, ସେଠି ଦେଖିଲା ପରେ ବାପରେ ଏତେ କଲର୍, ଏତେ ରେଡ଼୍ କଲର୍। ଆଉ ସେ ତେଲରେ ସେଇ ତେଲରେ ଫ୍ରାଏ କରି କରି ନା ସେ ପୁରାପୁରି ଦେଖାହେଉଛି କେମିତି କହିଲେ ପୁରା କଳା। ସେଥିପାଇଁକା ମୁଁ ଦେଖାଉଛି ଆପଣଙ୍କୁ ସବୁ ଫୁଡ଼୍ ଥୁଆ ହେଇଛି। ଦେଖନ୍ତୁ ମୋମୋସ୍ କେତେ କଲର୍ ସେମାନେ ଦେଇଛନ୍ତି, ସେଥିପାଇଁ ଖାଇବା ପାଇଁ ବି ଇଚ୍ଛା ହେଲାନି। ଆଉ ମୁଁ ନେଇକି ଆସିଲି ଲେସ୍, କୁଡ଼କୁଡ଼ା ଏସବୁ ନେଇକି ଖାଉଛି। ଖାଇକି ଆମେ ଏବେ ଯିବୁ ଇଣ୍ଡିଆ ଗେଟ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଏବେ ଦେଖନ୍ତୁ, ଇଣ୍ଡିଆ ଗେଟ୍ ଆମ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖାହେଲାଣି। ଏଇଟା ହେଉଛି ମାନେ କିଛି ସେଠି ଭାଇମାନେ ସ୍କେଚ୍ କରୁଥିଲେ ବ୍ଲାକ୍ର। ସତରେ ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ତ ଦେଇଥାନ୍ତି, ସେମାନଙ୍କ ହାତକୁ ବି ମାନିବାକୁ ପଡ଼ିବ। କେତେ ସୁନ୍ଦର ସ୍କେଚ୍ କରୁଛନ୍ତି। ଆଉ ଏଠି ଦେଖୁଛନ୍ତି ସେ ଯେଉଁ ୟେଲୋ କଲର୍ କଣ୍ଢେଇ, ଲୋକମାନେ ସତରେ ପଇସା ପାଇଁ କେତେ ମେହନତ କରୁଛନ୍ତି ନା, କେତେ କଷ୍ଟ କରୁଛନ୍ତି। ତା ଭିତରେ କେତେ ଗରମ ହେଉଥିବ ବାପରେ। ତ ଏମିତି ଭିତରେ ସବୁ ଟିକେ ଦେଖିଦେଲି। ତାପରେ ଆମେ ଚାଲିଲୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଭିତରେ ହିଁ ଏସବୁ ଜିନିଷ ଅଛି, ମାନେ ସେ ପାଖାପାଖି ଯାହା ଯାହା ସବୁ ଅଛି ତାର ସବୁ ଚିତ୍ର ସେଠି ଅଛି, ଫଟୋ। ତ ଏମିତି ଭିତରେ ଆମେ ଚାଲିଲୁ ଏବେ ବାହାରକୁ। ମୁଁ ଗୋଟେ ଏଠି ଫଟୋ କିଛି ନେଇଯାଇଥିଲି, ଫଟୋ ଭିଡ଼ିଓ। ଏବେ ଆସି ପହଞ୍ଚି ଯାଇଛି ଇଣ୍ଡିଆ ଗେଟ୍ ପାଖରେ। ଏଇଟା ହେଲା ଆମ ଇଣ୍ଡିଆ ଗେଟ୍। ଆମର ଆପଣ ଜାଣିଥିବେ ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ସ୍ମାରକ ନିର୍ମାଣ କରାଯାଇଛି। ଆର ଉଚ୍ଚତା 42 ଫୁଟ। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା 1921 ମସିହାରେ, ଆଉ ଉଦ୍ଘାଟନ ହେଇଥିଲା 1931 ମସିହାରେ। ଆମର ଏଡୱିନ୍ ଲୁଟିସ୍ଙ୍କ ଦ୍ୱାରା ଆର ଡିଜାଇନ୍ କରାଯାଇଥିଲା। ଏହା ଦିଲ୍ଲୀର ରାଜପଥରେ ଅବସ୍ଥିତ। ଆଉ ଇଣ୍ଡିଆ ଗେଟ୍ ସ୍ୱତନ୍ତ୍ର ଭାରତର ଏକ ରାଷ୍ଟ୍ରୀୟ ସ୍ମାରକ ଅଟେ। ନିଶ୍ଚିତ ଇଣ୍ଡିଆ ଗେଟ୍ ତ ଦେଖିଲେ ଆପଣମାନେ, ଇଣ୍ଡିଆ ଗେଟ୍ କିଛି ଭ୍ୟୁ ନେଲି। ଆଉ ବାହାର ଷ୍ଟାଚୁ, ଯେହେତୁ ନାଇଟ୍ ମାନେ ରାତି ହେଇଥିଲା, ମୁଁ ମାନେ ଏତେ କିଛି ଭଲ ଦେଖାହେଲାନି। ଏବେ ଚାଲନ୍ତୁ ଯିବା ଆମର କେଉଁଠିକି ଯିବା, ଅମର ଯବାନ ଜ୍ୟୋତି ଯେଉଁଠି ସେଇଠିକି ଯିବା। ଇଣ୍ଡିଆ ଗେଟ୍ର ବ୍ୟାକ୍ ସାଇଡ଼୍ କଲେ ଚଳିବ, ଫ୍ରଣ୍ଟ ସାଇଡ଼୍ କଲେ ବି ଚଳିବ। ତ ଏଇଟା ଏଣ୍ଟ୍ରି କେମିତି ହେଉଛି ଦେଖନ୍ତୁ, ଏଠି ବି ସ୍କାନ୍ କରୁଛନ୍ତି। ଏଇଟା ହେଉଛି ଆମର ଗୋଟେ ପର୍ଦା ଟାଇପ୍ର ଲାଗିଛି। ଆସନ୍ତୁ କେମିତି ଯିବେ କ'ଣ ମୁଁ ଟୋଟାଲ୍ ଦେଖାଉଛି। ସେଟା ଆମର ଗୋଟେ ପର୍ଦା ଲାଗିଛି, ଯେଉଁମାନେ ବ୍ୟାଗ୍ ନେଇଥିବେ ଏପଟେ ଦେବେ। ଏ ଯେଉଁ ପର୍ଦା ଲାଗିଛି, ଆମର ଯେଉଁ ଭାଇମାନେ ଯବାନମାନେ ଶହୀଦ ହେଇଯାଇଛନ୍ତି ସେଇମାନଙ୍କ ନାଁ ନାଇଁ ତ ତାଙ୍କ I D number ଏଠି ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ ସେମାନଙ୍କୁ। ତାପରେ ଏଠି ବାହାର କିଛି ମୋ ଫଟୋ ଏମିତି ଥିଲା, ଯେଉଁଠି ଆମର ଅମର ଯବାନ ଜ୍ୟୋତି ଜଳୁଛି, ତ ସେଇଠିକି ଯିବା ଭିତରେ ଏଠି ବି ସେମିତି ଯେମିତି ମେଟ୍ରୋରେ ଆପଣ ଦେଖିଥିଲେ ନା ଆମର ସ୍କାନ୍ ହେଉଛି, ଏଠି ବି ସେମିତି ସ୍କାନ୍ ହେଉଛି। ଆଉ ଏଇଟା ହେଉଛି ଆମର ଅମର ଯବାନ ଜ୍ୟୋତି। ଏଠି ସଦାବେଳେ ହିଁ ଜଳେ, ମାନେ ରାତିରୁ ଧରିକି ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଜଳେ ଏଇଟା, ଦେଖୁଥିବେ। ଆଉ ସେଠି ଦେଖନ୍ତୁ ସାଇଡ଼୍ରେ ଜଣେ ଭାଇ ଆମର ଗାର୍ଡ଼ ଠିଆ ହେଇଛନ୍ତି, ସେ ଯେଉଁ 2 ଘଣ୍ଟା ଠିଆ ହେଇଥାନ୍ତି ନା, ପୁରା ଷ୍ଟାଚୁ, ନା ହଲିବେ ନା କ'ଣ, କିଛି ନାହିଁ। ଆଉ ସେ ସମ୍ମାନ ଦେବା ପାଇଁକା ହିଁ, ଆମର ଶହୀଦ ଯବାନ ଭାଇମାନଙ୍କୁ ସମ୍ମାନ ଦେବା ପାଇଁ ଠିଆ ହେଇଥାନ୍ତି। ତ ସେଠୁ ବୁଲିକି ଆସିଲା ଭିତରେ ଭିତରେ କିଛି ଭ୍ୟୁ ଆପଣ ଦେଖାଉଛି, ଫଟୋ। ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା, ତା ଭିତରେ କିଛି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି। ସିରିୟସଲି, ଆମ ଯବାନ ଭାଇମାନଙ୍କୁ ନା ହୃଦୟରୁ ଯେତେ ଯେତେ ସମ୍ମାନ ଆଉ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବନି। ଆଜି ସେଇ ଭାଇମାନଙ୍କ ପାଇଁକା ଆଉ ସେଇମାନଙ୍କ ପାଇଁକା ଆମେ ବୋଧେ ଆଜି ରାତିରେ ଟିକେ ଶାନ୍ତିରେ ଶୋଇପାରୁଛେ। କିନ୍ତୁ ସେମାନେ ଦେଖନ୍ତୁ, ଦେଶ ପାଇଁ କେତେ ତ୍ୟାଗ କରିଦେଉଛନ୍ତି। ଏମିତି କିଛି ଭିତର ଭ୍ୟୁ ଥିଲା। ତାପରେ ଏଟା ଯେଉଁ ଦେଖୁଛନ୍ତି, ଆମର ଶହୀଦ ଯବାନ ଭାଇମାନେ, ଯେଉଁ ଯବାନ ହେଇଛନ୍ତି, ଯେଉଁ ଯବାନ ଭାଇମାନେ, ସେଠି ସେମାନଙ୍କ ନାଁ ଲେଖା ହେଇଛି। 70 ହଜାରରୁ 70 ହଜାର ତ ଅଧିକ ଶହୀଦ ଭାରତ ଯବାନମାନଙ୍କ ନାମ ଲେଖା ଯାଇଛି ସେଠି। କମ୍ ବି ହେବନି। ଆପଣମାନେ ଚାହିଁଲେ ଖୋଜି ହେବ। କିନ୍ତୁ ହଁ, ଖୋଜିବି, ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଯଦି ସେମାନେ ଲେଖିଥାନ୍ତେ ନା ଓଡ଼ିଶାର ଭାଇ ଏମାନେ କି ଆମର ପଞ୍ଜାବର ଏତିକି, ଏମିତି ଲେଖିଥାନ୍ତେ, ଖୋଜିବା ପାଇଁ ଭଲ ହେଇଥାନ୍ତା। କିନ୍ତୁ ଖୋଜିବା ପାଇଁ ଟିକେ ମାନେ ମିଳୁନି। ହଠାତ୍ ଖୋଜିଲା ନା ମିଳୁନି। ଆମେମାନେ ବି ବହୁତ ଖୋଜିଛୁ। ଯାହା ବି ହଉ, ବହୁତ ଯବାନ ଭାଇମାନଙ୍କ ନାମ ଏଠି ଲେଖା ହେଇଛି, ଆପଣ ଦେଖାଉଛି। ତ ଏମିତି ନାଁ ଭିତରେ ଏବେ ଆମେ ଆସିଛୁ ଭାରି। ଏଇଟା ହେଉଛି ଗୋଟେ, ସେ ଭିତରେ ଅଛି ଦେଖନ୍ତୁ ସ୍ମାରକ। ମାନେ କ'ଣ କହିଲେ, ଆମର ସେଠି ଯେଉଁ ବର୍ଦ୍ଦି ହେଇଗଲା କି ବୁକ୍ସ ହେଇଗଲା, ସବୁ ତା ଭିତରେ ମିଳୁଛି, ଦେଖନ୍ତୁ। ଆଉ ଏଠି ମୁଁ ଇଣ୍ଡିଆ ଗେଟ୍ରେ ପୁଣି ଆସିଲା ଭିତରେ, ଇଣ୍ଡିଆ ଗେଟ୍ ଦେଇକି ତ ଆସିବେ ନା, କିଛି ଫଟୋ ନେଇଯାଇଥିଲୁ ଇଣ୍ଡିଆ ଗେଟ୍ ପାଖରେ, ଦେଖୁଥିବେ। ତାପରେ ଫାଇନାଲି ଆମେମାନେ ଆଜି ଚାଲୁ, ଏତିକି ବୁଲାବୁଲି ହେଇଗଲା। ଆପଣମାନେ ଭିଡ଼ିଓ ଦେଖୁଥିଲେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଏବେ ଆମେମାନେ ଚାଲୁ ଘରକୁ, ପୁଣି ମେଟ୍ରୋରେ ଯିବୁ। ଆଉ ଏତେ ଜୋରରେ ଗରମ ହେଉଥାଏ, ବାପରେ ବାପ, ସେଥିରେ ମାନେ ବହୁତ ଜୋରେ ଗରମ ହେଉଥାଏ। ମୋ ହଜବେଣ୍ଡ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଏମିତି ବୁଲାବୁଲି ଭିତରେ ଆମେମାନେ ଆସି ଘରେ ଏବେ ପହଞ୍ଚିଲୁ ଫାଇନାଲି। ଏଇଟା ହେଲା ମୋ ରୁମ୍, ରୁମ୍ ଭିତରକୁ ଏଣ୍ଟ୍ରି। ଆଉ ବାହାରକୁ ଯୁଆଡ଼େ ଯାଅ, ଯାହା ବି କର, ଆସିଲା ପରେ ରୁମ୍ରେ ପହଞ୍ଚିଗଲା ପରେ ସେ ଯେଉଁ ଶାନ୍ତି, ଓଫ୍, ମାନେ କହିଲେ ନ ସରେ।